ହୁଆୱେ ନିଜର ପି 30 ପ୍ରୋ ଲଞ୍ଚ କରିଦେଲା, ଯେଉଁଥିରେ ସ୍ପେଶାଲ କ୍ୟାମେରାକୁ ହାଇଲାଇଟ୍ କରିଦେଇଛି। ତ ବନ୍ଧୁଗଣ, ଆପଣ ଏ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆପଣଙ୍କୁ ପି 30 ପ୍ରୋର ଫୁଲ୍ ସ୍ପେସିଫିକେସନ୍ କହିବି। ବନ୍ଧୁଗଣ, ହୁଆୱେ ନିଜର ପି 30 ପ୍ରୋର କ୍ୟାମେରାକୁ ହାଇଲାଇଟ୍ କରୁଛି, ତ କଥା ଆପଣ ଶୁଣି ଦେଇଥିବେ। ଏହି କ୍ୟାମେରାରେ 40 megapixel super sensing camera, 20 megapixel ultra wide camera, ଯଦ୍ୱାରା ପାଖରେ ରହିଥିବା ଜିନିଷ ଓ ଦୂରରେ ରହିଥିବା ଜିନିଷକୁ ଅଧିକ ଭଲ ଜୁମ୍ କରିପାରିବେ। 8 ମେଗାପିକ୍ସେଲର ଟି ଏଫ୍ ସେନ୍ସର, ଯେଉଁଟାରେ 40 ମେଗାପିକ୍ସେଲ ଲାଗିଛି, ସେଟାରେ ଅଛି 1.6 ଆପେଚର ଫୋକସ୍, 20 ମେଗାପିକ୍ସେଲରେ 2.2 ଆପେଚରର ଫୋକସ୍ ଆଉ 32 ମେଗାପିକ୍ସେଲର 2.0 ଆପେଚର ବାଲା କ୍ୟାମେରା ଅଛି, ଯେଉଁଥିରେ ହୁଆୱେ କହିଛି ଏଠାରେ 10x hybrid ଜୁମ୍ର ସପୋର୍ଟ ହେବ ଆଉ ବିଲକୁଲ ବି ଡିଟେଲିଂରେ କୌଣସି ଖରାପ ଆସିବ ନାହିଁ। ଯଦି ଆମେ ଆସିବା ପ୍ରୋସେସରକୁ, ଏହା ଅଛି କିରିନ୍ର 980, ଯେଉଁଥିରେ ସ୍ପେଶାଲି କ୍ୟାମେରା ପାଇଁ ଏହି ପ୍ରୋସେସର ହେଇଛି। ଏହା ଗୋଟେ 7 ନାନୋମିଟର ଟେକ୍ନୋଲୋଜି ଉପରେ ବେସ୍, ତ ଆପଣ ଜାଣି ଦେଉଥିବେ ଏହା ଗୋଟେ ଷ୍ଟ୍ରଙ୍ଗ ପ୍ରୋସେସର। ଆଉ ଆମେ ତ ପବଜି ଖେଳିଲା ବେଳେ ଆମ ଫୋନ୍ଟା ହ୍ୟାଙ୍ଗ ହେଇଯାଉଛି, ଗରମ ହେଇଯାଉଛି। ସେଥିପାଇଁ ହୁଆୱେ ଏହାର ସମାଧାନ କାଢ଼ିଛି। ଏଠାରେ ଅଲ୍ଟ୍ରା କୁଲିଂ ଫାଷ୍ଟ ଟେକ୍ନୋଲୋଜି ଅଛି, ଯଦ୍ୱାରା ଆପଣଙ୍କ ବ୍ୟାଟେରୀ ଇଜିରେ କୁଲ୍ ହେବ। ଆଉ ଯଦି ଆସିବା ବ୍ୟାଟେରୀ ବ୍ୟାକଅପ୍ ପାଇଁ, ତ ଏଠାରେ ଅଛି 4200 ଏମ୍ଏଏଚ୍ର ବ୍ୟାଟେରୀ, ଯାହା ଆପଣ ଭଲ ବ୍ୟାଟେରୀ ଲାଇଫ୍ ଦେଇପାରିବ। ଆଉ ଏବେର ଯୁଗରେ ତ ହେଉଛି ଫାଷ୍ଟ ଚାର୍ଜିଂ, ସେଥିପାଇଁ ଏଇଟାରେ ଅଛି ହୁଆୱେର ସ୍ପେଶାଲି ଫାଷ୍ଟ ଚାର୍ଜିଂ ଟେକ୍ନୋଲୋଜି, ଯାହା 30 ମିନିଟ୍ରେ ଆପଣଙ୍କର 70% ଫୁଲ୍ ଚାର୍ଜ କରିଦେଇପାରିବ। ଏହା ୟୁ ଏସ୍ ବି କେବଲରେ ବି ସପୋର୍ଟ ଆଉ ଆପଣ ବିନା କେବଲରେ ଚାର୍ଜ ବସାଇ ପାରିବେ। ଡିସପ୍ଲେକୁ ଆସିଲେ, 6.4 ଓ ଏଲ୍ ଇ ଡି ଟେକ୍ନୋଲୋଜିର ଡିସପ୍ଲେ, ଯଦ୍ୱାରା ଆପଣଙ୍କୁ ଡିସପ୍ଲେ ରେଜୁଲେସନ୍ ବହୁତ ଭଲ ଦିଶିବ। ତ ବନ୍ଧୁଗଣ, ଏଇଟା ଥିଲା କେତୋଟି ସ୍ପେଶାଲି ସ୍ପେସିଫିକେସନ୍ ଏବାଉଟ୍ ହୁଆୱେ ଫୋନ୍। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।